ଏମିତି ଏକ ସଭ୍ୟତା ଯାହା 5000 ବର୍ଷ ପୂର୍ବେ ଗଢ଼ି ଉଠିଥିଲା, କିନ୍ତୁ ଆଜି ବି ସେମାନଙ୍କର ରହସ୍ୟ ଆମ ସାମ୍ନାରେ ଏକ ବିସ୍ମୟ ହୋଇ ରହିଛି। ସେମାନେ କିଏ? ସେମାନେ କିପରି ବଞ୍ଚୁଥିଲେ? ସେମାନେ କାହିଁକି ଅଦୃଶ୍ୟ ହୋଇଗଲେ? ହଜାର ହଜାର ବର୍ଷ ପୂର୍ବେ ଯେତେବେଳେ ଇଜିପ୍ଟରେ ପିରାମିଡ଼ ନିର୍ମାଣ ହେଉଥିଲା ଏବଂ ମେସୋପଟାମିଆରେ ସଭ୍ୟତା ଆରମ୍ଭ ହେଉଥିଲା, ଭାରତର ଉତ୍ତର ପଶ୍ଚିମ ଭାଗରେ ସିନ୍ଧୁ ନଦୀ ଉପତ୍ୟକାରେ ଏକ ରହସ୍ୟମୟ ତଥା ଅତ୍ୟାଧୁନିକ ସଭ୍ୟତା ସୃଷ୍ଟି ହୋଇଥିଲା, ସିନ୍ଧୁ ଘାଟି ସଭ୍ୟତା ବା ଦ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍। ଏହା କୌଣସି ସାଧାରଣ ସଭ୍ୟତା ନଥିଲା। ଏକ ଯୋଜନାବଦ୍ଧ ସହର ବ୍ୟବସ୍ଥା, ବିକଶିତ ବାଣିଜ୍ୟ ଏବଂ ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ଏକ ଅନନ୍ୟ ଉଦାହରଣ ଥିଲା। କିନ୍ତୁ ଆପଣ କେବେ ବି ଚିନ୍ତା କରିପାରିବେନି ଯେ ଏହି ସଭ୍ୟତା କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତା ହୁଏତ ସିନ୍ଧୁ ନଦୀ ନାମରେ ନାମିତ ହୋଇଥାଇପାରେ, କିନ୍ତୁ ଏହାର ସମ୍ପ୍ରସାରଣ କେବଳ ସିନ୍ଧୁ ନଦୀରେ ସୀମିତ ନଥିଲା। ଏହି ସଭ୍ୟତାର କ୍ଷେତ୍ର ପ୍ରାୟ 12,60,000 ବର୍ଗ କିଲୋମିଟରରେ ବର୍ତ୍ତମାନର ଭାରତ, ପାକିସ୍ତାନ ଏବଂ ଆଫଗାନିସ୍ତାନର କିଛି ଅଂଶରେ ବ୍ୟାପିଥିଲା। ଉତ୍ତରରେ ଜାମ୍ମୁ କାଶ୍ମୀରର ମାଣ୍ଡାଠାରୁ ଦକ୍ଷିଣରେ ଗୁଜୁରାଟର ଧୋଲାଭିରା ପର୍ଯ୍ୟନ୍ତ, ଉତ୍ତରପ୍ରଦେଶର ଆଲାମଗିରିପୁରଠାରୁ ଆରମ୍ଭ କରି ପଶ୍ଚିମରେ ବେଲୁଚିସ୍ତାନର ସୁକ୍ଟାଡୋର ପର୍ଯ୍ୟନ୍ତ ବିଭିନ୍ନ ଭୌଗୋଳିକ କ୍ଷେତ୍ରରେ ବ୍ୟାପିଥିଲା। ପାକିସ୍ତାନ ପଞ୍ଜାବରେ ଅବସ୍ଥିତ ହରପ୍ପା ହେଉଛି ପ୍ରଥମ ସ୍ଥାନ ଯେଉଁଠାରୁ ଏହି ସଭ୍ୟତାର ନାମକରଣ ହୋଇଥିଲା। ମହେଞ୍ଜୋଦାରୋ ସିନ୍ଧ ପ୍ରଦେଶରେ ଅବସ୍ଥିତ, ଏହାର ଡ୍ରେନେଜ୍ ବ୍ୟବସ୍ଥା ପାଇଁ ପ୍ରସିଦ୍ଧ। ରାଖୀଗଡ଼ି ହରିୟାଣାରେ ଅବସ୍ଥିତ ଏହି ସ୍ଥଳ ଆଜି ସିନ୍ଧୁ ଉପତ୍ୟକା ସଭ୍ୟତାର ବୃହତ୍ତମ ସହର ଭାବରେ ପରିଗଣିତ ହୋଇଛି। ଧୋଲାଭିରା ଗୁଜୁରାଟର କଚ୍ଛଠାରେ ଅବସ୍ଥିତ ଏହି ସହର ଏହାର ଅନନ୍ୟ ସ୍ଥାପତ୍ୟ ଏବଂ ଜଳ ସଂରକ୍ଷଣ ବ୍ୟବସ୍ଥା ପାଇଁ ଜଣାଶୁଣା। କାଳିବଙ୍ଗା ରାଜସ୍ଥାନରେ ଅବସ୍ଥିତ, ଏହାର କୃଷି କାର୍ଯ୍ୟ ଅତ୍ୟନ୍ତ ଉନ୍ନତ ଥିଲା ସେହି ଯୁଗ ପାଇଁ। ସିନ୍ଧୁ ଉପତ୍ୟକା ସଭ୍ୟତାର ବିସ୍ତାର ଏହା ଦର୍ଶାଏ ଯେ ଏହି ସହରଗୁଡ଼ିକ ମଧ୍ୟରେ ଏକ ଗଭୀର ବାଣିଜ୍ୟ ଏବଂ ସାଂସ୍କୃତିକ ସଂଯୋଗ ଥିଲା। ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ କେବଳ ଭୌଗୋଳିକ ମାନଚିତ୍ରର ବିଷୟ ନୁହେଁ, ଏହା ଆମ ଐତିହ୍ୟର ମୂକ ସାକ୍ଷୀ, ଯାହା ଆମକୁ ମନେ ପକାଇ ଦେଉଛି ଯେ ଭାରତର ମହାନତା ଆଜିଠାରୁ ନୁହେଁ, ବରଂ ହଜାର ହଜାର ବର୍ଷ ଧରି ରହିଆସିଛି। 1856 ମସିହାରେ ବ୍ରିଟିଶ ଭାରତରେ ରେଳପଥ ନିର୍ମାଣ ସମୟରେ ଶ୍ରମିକମାନେ କିଛି ରହସ୍ୟମୟ ଇଟା ଦେଖିବାକୁ ପାଇଥିଲେ, କିନ୍ତୁ କେହି କେବେ ଭାବିନଥିଲେ ଯେ ଏଗୁଡ଼ିକ ହେଉଛି ହଜାରେ ବର୍ଷ ପୁରୁଣା ସଭ୍ୟତାର ଅବଶେଷ। 1872 ମସିହାରେ ବ୍ରିଟିଶ ପ୍ରତ୍ନତତ୍ତ୍ୱବିତ୍, ଭାରତର ପ୍ରଥମ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଆଲେକ୍ଜାଣ୍ଡାର କନିଂହାମ୍ ଏହି ଅବଶିଷ୍ଟାଂଶଗୁଡ଼ିକୁ ପ୍ରାଚୀନ ଭାରତୀୟ ଇତିହାସ ସହିତ ଯୋଡ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ କେହି ଜାଣିନଥିଲେ ଏହା ଏକ ବିଶାଳ ସଭ୍ୟତାର ପ୍ରତୀକ ଥିଲା। 1921 ମସିହାରେ ଦୟାରାମ ସାହାଣୀ ପଞ୍ଜାବରେ ଖନନ କରି ହରପ୍ପା ଆବିଷ୍କାର କରିଥିଲେ। ପ୍ରଥମ ଥର ପାଇଁ ଏହି ଉନ୍ନତ ସହର ସାମ୍ନାକୁ ଆସିଥିଲା, କିନ୍ତୁ ପ୍ରକୃତ ଆଶ୍ଚର୍ଯ୍ୟଜନକ ଆବିଷ୍କାର ଏପର୍ଯ୍ୟନ୍ତ ହୋଇନଥିଲା। 1922 ମସିହାରେ ରାଖଲ ଦାସ ବାନାର୍ଜୀ ସିନ୍ଧରେ ଖନନ କରି ମହେଞ୍ଜୋଦାରୋ ଆବିଷ୍କାର କରିଥିଲେ। ତାହାପରେ ସମସ୍ତେ ହୃଦୟଙ୍ଗମ କଲେ ଯେ ଏହା କୌଣସି ସାଧାରଣ ସ୍ଥାନ ନୁହେଁ, ବରଂ ଏକ ପ୍ରାଚୀନ ସଭ୍ୟତାର କେନ୍ଦ୍ରସ୍ଥଳ। ଏହା କୌଣସି ପୂର୍ବରୁ ଜଣାଶୁଣା ସଭ୍ୟତା ନଥିଲା। ହରପ୍ପା ଏବଂ ମହେଞ୍ଜୋଦାରୋର ସହର ଗଠନ ଯୋଜନା ଏବଂ ଲିପି ଏହା ପ୍ରମାଣିତ କଲା ଯେ ଏହା ଏକ ନୂତନ ଏବଂ ଉନ୍ନତ ସଭ୍ୟତା, ଯାହା ଇଜିପ୍ଟ ଏବଂ ମେସୋପଟାମିଆ ସହିତ ସମସାମୟିକ ଥିଲା। ଏହି ଆବିଷ୍କାର ଇତିହାସକୁ ବଦଳାଇ ଦେଇଥିଲା। ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ଆମକୁ ଦେଖାଇଦେଲା ଯେ ଭାରତର ପ୍ରାଚୀନ ସଂସ୍କୃତି କେତେ ଉନ୍ନତ ଥିଲା, କିନ୍ତୁ ଅନେକ ରହସ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। କ'ଣ ଆମେ ଦିନେ ସେମାନଙ୍କର ଲିପି ପଢ଼ିବାରେ ସମର୍ଥ ହେବା? ଏହି ସଭ୍ୟତା କିପରି ବିଲୁପ୍ତ ହେଲା, ଆମେ କ'ଣ ଜାଣିପାରିବା? ଆପଣ ଜାଣିଛନ୍ତି କି ସିନ୍ଧୁ ସଭ୍ୟତାର ସହରଗୁଡ଼ିକ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ସହରର ଉପର ଭାଗ, ଯେଉଁଠାରେ ସ୍ୱତନ୍ତ୍ର ଅଟ୍ଟାଳିକା ଥିଲା, ଏବଂ ନିମ୍ନ ସହର, ଯେଉଁଠାରେ ସାଧାରଣ ନାଗରିକମାନେ ବାସ କରୁଥିଲେ। ଏହି ସହର ଯୋଜନା ଏତେ ଉନ୍ନତ ଥିଲା ଯେ ଆଜିର ସହର ମଧ୍ୟ ଏଥିରୁ ପ୍ରେରଣା ନେଇପାରିବେ। ସହରର ଉପର ଭାଗ ଏକ ଉଚ୍ଚ ପ୍ଲାଟଫର୍ମରେ ନିର୍ମିତ ହୋଇଥିଲା। ସେଠାରେ ଦୃଢ଼ କାନ୍ଥ, ସ୍ୱତନ୍ତ୍ର ଅଟ୍ଟାଳିକା ଏବଂ ସଂଗଠିତ ସଂରଚନା ଥିଲା। ଏହି କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଖିବାକୁ ମିଳିଥିଲା, ଯେପରିକି ଗ୍ରେଟ୍ ବାଥ୍ ଏବଂ ଗ୍ରାନାରୀ। କ'ଣ ଏହି ଅଞ୍ଚଳ ରାଜାମାନଙ୍କର ଥିଲା? କିଛି ଐତିହାସିକ ବିଶ୍ୱାସ କରନ୍ତି ଯେ ଶାସକ ଶ୍ରେଣୀ, ପୁରୋହିତ କିମ୍ବା ପ୍ରଶାସକ ଏଠାରେ ରହୁଥିଲେ। ଏଠାରୁ ସହରର ପ୍ରଶାସନ ଏବଂ ବ୍ୟବସାୟ ନିୟନ୍ତ୍ରଣ କରାଯାଉଥିଲା। ସହରର ନିମ୍ନ ଭାଗ ସାଧାରଣ ନାଗରିକଙ୍କ ବାସସ୍ଥାନ ଥିଲା। ସେଠାରେ ସଂଗଠିତ ଆବାସିକ କ୍ଷେତ୍ର ଥିଲା, ଯେଉଁଠାରେ ବଣିକ, କାରିଗର ଏବଂ କୃଷକ ରହୁଥିଲେ। ପ୍ରତ୍ୟେକ ଘରେ ଏକ ବ୍ୟକ୍ତିଗତ ଡ୍ରେନେଜ୍ ବ୍ୟବସ୍ଥା ଥିଲା, ଯାହା ସମଗ୍ର ସହର ସହିତ ସଂଯୁକ୍ତ ଥିଲା। ଏହି ସହର ବ୍ୟବସ୍ଥା ଦର୍ଶାଏ ଯେ ସିନ୍ଧୁ ସଭ୍ୟତା ସଂଗଠିତ ଏବଂ ଉନ୍ନତ ଥିଲା। ପ୍ରତ୍ୟେକ ଶ୍ରେଣୀ ପାଇଁ ଏକ ପୃଥକ ସ୍ଥାନ ନିଶ୍ଚିତ କରାଯାଇଥିଲା, ଯାହାଫଳରେ ପ୍ରଶାସନ ଏବଂ ସମାଜ ଶୃଙ୍ଖଳିତ ଭାବରେ ଚାଲିପାରିବ। କିନ୍ତୁ ଏହାର ସବୁଠାରୁ ଆଶ୍ଚର୍ଯ୍ୟଜନକ ବୈଶିଷ୍ଟ୍ୟ ଥିଲା ଏହାର ଚମତ୍କାର ସହର ଯୋଜନା। ଆପଣ କେବେ ଚିନ୍ତା କରିପାରିବେ କି, 5000 ବର୍ଷ ପୂର୍ବେ ନିର୍ମିତ ସହରଗୁଡ଼ିକ କିପରି ଏତେ ସଂଗଠିତ ଥିଲା? ସିଧା ରାସ୍ତା, ଉତ୍କୃଷ୍ଟ ଡ୍ରେନେଜ୍ ବ୍ୟବସ୍ଥା, ସର୍ବସାଧାରଣ ସ୍ନାନାଗାର ଏବଂ ପକ୍କା ଘର, ଏହିସବୁ ସେହି ସମୟର ଚିନ୍ତାଧାରା ବାହାରେ ଥିଲା। ସିନ୍ଧୁ ଉପତ୍ୟକା ସହରଗୁଡ଼ିକ ଗ୍ରିଡ୍ ପାଟର୍ଣ୍ଣରେ ନିର୍ମାଣ କରାଯାଇଥିଲା। ଆଜିର ମେଟ୍ରୋ ସହର ପରି ମୁଖ୍ୟ ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଅତିକ୍ରମ କରୁଥିଲା। ଏହା ଦର୍ଶାଏ ଯେ ଏହି ସହରଗୁଡ଼ିକ ଯୋଜନାବଦ୍ଧ ଭାବରେ ନିର୍ମିତ ହୋଇଥିଲା। ଏଠାରେ ଥିବା ଘରଗୁଡ଼ିକ ଏକ କିମ୍ବା ଦୁଇ ମହଲା ବିଶିଷ୍ଟ ଥିଲା, ଯେଉଁଥିରେ ଅନେକ କୋଠରୀ ଏବଂ ଏକ ଘରୋଇ ପ୍ରାଙ୍ଗଣ ଥିଲା। କେତେକ ଘରେ ଶୌଚାଳୟ ଏବଂ ବାଥରୁମ୍ ମଧ୍ୟ ରହିଥିଲା ଏବଂ ସବୁଠାରୁ କୌତୂହଳପୂର୍ଣ୍ଣ ବିଷୟ, ପ୍ରତ୍ୟେକ ଘର ବାହାରେ ଜଳ ନିଷ୍କାସନ ପାଇଁ ଏକ ପକ୍କା ଡ୍ରେନ୍ ରହିଥିଲା, ଯାହା ସମଗ୍ର ସହରର ଡ୍ରେନେଜ୍ ସିଷ୍ଟମ୍ ସହିତ ସଂଯୁକ୍ତ ଥିଲା। ଏହି ସଭ୍ୟତାର ସବୁଠାରୁ ପ୍ରଶଂସନୀୟ ସଫଳତା ହେଉଛି ଡ୍ରେନେଜ୍ ବ୍ୟବସ୍ଥା। ଡ୍ରେନ୍କୁ ସଫା ରଖିବା ପାଇଁ ଇନ୍ସପେକ୍ସନ୍ ହୋଲ୍ ସହିତ ପ୍ରତ୍ୟେକ ଡ୍ରେନ୍ କଭର୍ କରାଯାଇଥିଲା। ଏହା ଏକ ଏପରି ବ୍ୟବସ୍ଥା ଥିଲା, ଯାହାକି କିଛି ଆଧୁନିକ ସହରରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ମହେଞ୍ଜୋଦାରୋରେ ଥିବା ଗ୍ରେଟ୍ ବାଥ୍ ବୋଧହୁଏ ଦୁନିଆର ପ୍ରଥମ ସର୍ବସାଧାରଣ ସ୍ନାନାଗାର ଥିଲା। ଏହା ଏକ ବୃହତ୍ ଜଳଭଣ୍ଡାର ଥିଲା ଏବଂ ଜଳ ନିଷ୍କାସନକୁ ରୋକିବା ପାଇଁ ବିଟୁମିନ୍ର ବ୍ୟବହୃତ ହୋଇଥିଲା। ଏହା ଦର୍ଶାଏ ଯେ ସ୍ୱଚ୍ଛତା ଏବଂ ସାଧାରଣ ଜୀବନ ଏହି ସଭ୍ୟତାର ଅଂଶବିଶେଷ ଥିଲା। ହରପ୍ପା ଏବଂ ଲୋଥାଲ ଭଳି ସହରରେ ବିପୁଳ ଶସ୍ୟ ସଂରକ୍ଷଣ ଗୃହ ଗ୍ରାନାରୀ ଦେଖିବାକୁ ମିଳେ। ଶସ୍ୟକୁ ଆର୍ଦ୍ରତାରୁ ରକ୍ଷା କରିବା ପାଇଁ ଉଚ୍ଚ ଚଟାଣ ଏବଂ ଭେଣ୍ଟିଲେସନ୍ ୱିଣ୍ଡୋ ଥିଲା। ଏହା ଦର୍ଶାଏ ଯେ ଖାଦ୍ୟ ସଂରକ୍ଷଣ ଏବଂ ପରିଚାଳନା ପାଇଁ ଯୋଜନାବଦ୍ଧ ଚିନ୍ତାଧାରା ଗ୍ରହଣ କରାଯାଇଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତା ସିନ୍ଧୁ ଏବଂ ଏହାର ଉପନଦୀ କୂଳରେ ବିକଶିତ ହୋଇଥିଲା, ଯେପରିକି ରବି, ସୁତଲେଜ, ଘାଗର, ହାକ୍ରା। ଏହି ନଦୀଗୁଡ଼ିକ ପ୍ରତିବର୍ଷ ବନ୍ୟା ପରେ ଉର୍ବର ମାଟି ଜମା ହେଉଥିଲା। ଏହି କାରଣରୁ ସିନ୍ଧୁ ଉପତ୍ୟକା କୃଷି ପାଇଁ ସ୍ୱର୍ଗରେ ପରିଣତ ହୋଇଥିଲା। ଖନନ ସମୟରେ ମିଳିଥିବା ଅବଶିଷ୍ଟାଂଶ ଦର୍ଶାଏ ଯେ ସିନ୍ଧୁର ଲୋକମାନେ ଅନେକ ପ୍ରକାରର ଫସଲ ଚାଷ କରୁଥିଲେ। ମୁଖ୍ୟ ଫସଲଗୁଡ଼ିକ ହେଲା ବାର୍ଲି, ଗହମ, ମିଲେଟ୍, ମଟର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କପା। କପା ପ୍ରଥମେ ସିନ୍ଧୁ ଉପତ୍ୟକାରେ ଚାଷ କରାଯାଇଥିଲା। କୃଷି ପାଇଁ ଜଳ ଅତ୍ୟନ୍ତ ଜରୁରୀ ଥିଲା ଏବଂ ସିନ୍ଧୁ ଉପତ୍ୟକାର ଲୋକମାନେ ଏହା ଭଲ ଭାବରେ ଜାଣିଥିଲେ। ବର୍ଷା ଓ ନଦୀ ଜଳ ସଂରକ୍ଷଣ ପାଇଁ ସେମାନେ କୂଅ, କେନାଲ ଏବଂ ଜଳଭଣ୍ଡାର ନିର୍ମାଣ କରିଥିଲେ। କେତେକ ସ୍ଥାନରେ କେନାଲଗୁଡ଼ିକର ଏକ ନେଟୱାର୍କ ଦେଖିବାକୁ ମିଳିଥିଲା, ଯାହା ଆଧୁନିକ ଜଳସେଚନ ପ୍ରଣାଳୀକୁ ମନେ ପକାଇଥାଏ। ସିନ୍ଧୁ ଲୋକମାନେ କେବଳ ଚାଷ କରୁନଥିଲେ, ବରଂ ଚାଷକୁ ସହଜ ତଥା ଅଧିକ ଦକ୍ଷ କରିବା ପାଇଁ ବିଭିନ୍ନ ଉପକରଣ ମଧ୍ୟ ବ୍ୟବହାର କରୁଥିଲେ, ଯେପରିକି କାଠ ହଳ, ଦା ଏବଂ ମାଟି ହାଣ୍ଡି। ଏହା ସହିତ ବଳଦ, ଛେଳି, ମେଣ୍ଢା ପରି ଗୃହପାଳିତ ପଶୁ କ୍ଷେତରେ ହଳ କରିବା ଏବଂ କ୍ଷୀର ଉତ୍ପାଦନ ପାଇଁ ବ୍ୟବହୃତ ହେଉଥିଲେ। ଅମଳ ପରେ ଧାନ ବୃହତ୍ ଗୋଦାମରେ ଗଚ୍ଛିତ ହେଉଥିଲା। ହରପ୍ପା, ମହେଞ୍ଜୋଦାରୋ ଏବଂ ଧୋଲାଭିରା ପରି ସହରରେ ନିର୍ମିତ ଗ୍ରାନାରୀଗୁଡ଼ିକ ସେମାନଙ୍କର ସଂଗଠନ ତଥା ପରିଚାଳନା ଦକ୍ଷତାର ଉଦାହରଣ। ଏହି ଶସ୍ୟ କେବଳ ସ୍ଥାନୀୟ ଭାବରେ ବ୍ୟବହୃତ ହେଉନଥିଲା, ବରଂ ବାଣିଜ୍ୟ ମାଧ୍ୟମରେ ଦୂର ଅଞ୍ଚଳରେ ମଧ୍ୟ ପହଞ୍ଚିଥିଲା। ଉତ୍ତମ କୃଷି ଏକ ସମୃଦ୍ଧ ସଭ୍ୟତାର ମୂଳଦୁଆ ଅଟେ। ସିନ୍ଧୁ ଉପତ୍ୟକାର ଲୋକମାନେ ଏହା ଜାଣିଥିଲେ। ସେମାନଙ୍କର କୃଷି ପ୍ରଣାଳୀ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଥିଲା, ଯାହା ସେମାନଙ୍କୁ ସହର ପ୍ରତିଷ୍ଠା, ବାଣିଜ୍ୟ ଏବଂ କଳା ସଂସ୍କୃତିର ବିକାଶରେ ସହାୟକ ହୋଇଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତା କେବଳ ନିଜ ଭିତରେ ସୀମିତ ନଥିଲା, ବରଂ ଏହାର ବାଣିଜ୍ୟ ବହୁ ଦୂରକୁ ବ୍ୟାପିଥିଲା। ସେମାନଙ୍କର ମୁଖ୍ୟ ବାଣିଜ୍ୟ ମାର୍ଗ ମେସୋପୋଟାମିଆ, ଆଧୁନିକ ଇରାକ, ପାରସ ଏବଂ ମଧ୍ୟ ଏସିଆ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସିନ୍ଧୁ ଉପତ୍ୟକା ସହରଗୁଡ଼ିକ ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ ଏବଂ ଧୋଲାଭିରା ଉନ୍ନତ କୃଷି, କୁଟୀର ଶିଳ୍ପ ଏବଂ ହସ୍ତଶିଳ୍ପର କେନ୍ଦ୍ର ଥିଲା। କେବଳ ଉତ୍ପାଦନ ପର୍ଯ୍ୟାପ୍ତ ନଥିଲା, ସେମାନେ ବିନିମୟ ଏବଂ ବିତରଣର ଆବଶ୍ୟକତା କରିଥିଲେ ଏବଂ ସେମାନଙ୍କର ସୁସଂଗଠିତ ବାଣିଜ୍ୟ ନେଟୱାର୍କ ଆରମ୍ଭ ହୋଇଥିଲା। ସିନ୍ଧୁ ଉପତ୍ୟକାର ବିଭିନ୍ନ ସହରଗୁଡ଼ିକ ପରସ୍ପର ସହିତ ବାଣିଜ୍ୟ କରୁଥିଲେ। ସାମଗ୍ରୀ ଗୋଟିଏ ସହରରୁ ଅନ୍ୟ ସହରକୁ ଶଗଡ଼ ଏବଂ ନଦୀରେ ନିଆଯାଉଥିଲା। ପ୍ରମୁଖ ଦ୍ରବ୍ୟଗୁଡ଼ିକ ହେଲା କପା, ଶସ୍ୟ, ତମ୍ବା, ମାଟିପାତ୍ର, ଶଙ୍ଖ ଏବଂ ମୂଲ୍ୟବାନ ପଥର। ସିନ୍ଧୁ ଉପତ୍ୟକାର ବାଣିଜ୍ୟ ବିଷୟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ସେମାନଙ୍କର ବିଦେଶ ସହ ସମ୍ପର୍କ ଥିଲା। ମେସୋପଟାମିଆ, ବର୍ତ୍ତମାନ ଇରାକରୁ ମିଳିଥିବା ଡକ୍ୟୁମେଣ୍ଟରେ ମେଲୁହା ନାମକ ଏକ ଦେଶ ବିଷୟରେ ଉଲ୍ଲେଖ ଅଛି। ଐତିହାସିକଙ୍କ ଅନୁଯାୟୀ ଏହା ସିନ୍ଧୁ ଉପତ୍ୟକା ସଭ୍ୟତା ଅଟେ। ଲୋଥାଲରେ ମିଳିଥିବା ବନ୍ଦର ଏବଂ ଡଙ୍ଗା ଆକୃତି ଏହି ସାମୁଦ୍ରିକ ବାଣିଜ୍ୟକୁ ନିଶ୍ଚିତ କରୁଅଛି। ବାଣିଜ୍ୟରେ କାର୍ନେଲିଆନ ପଥର, ଚୁଡ଼ି ଏବଂ ତମ୍ବା ଉପକରଣ ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ବ୍ୟବହୃତ ହେଉଥିଲା। ସିନ୍ଧୁ ସଭ୍ୟତାର ଲିପି ଥିଲା, କିନ୍ତୁ କୌଣସି ସ୍ପଷ୍ଟ ମୁଦ୍ରା ମିଳିନାହିଁ। ସେମାନେ ବଟକରା, ମାପକାଠି ଏବଂ ଓଜନର ବ୍ୟବହାର କରୁଥିଲେ। ଏହା ସେମାନଙ୍କ ବାଣିଜ୍ୟର ସଚ୍ଚୋଟତା ଏବଂ ସଠିକତାର ପ୍ରମାଣ। ବାଣିଜ୍ୟ ସିନ୍ଧୁ ଉପତ୍ୟକାକୁ ଆତ୍ମନିର୍ଭରଶୀଳ ଏବଂ ସମୃଦ୍ଧ କରିଥିଲା। ସହର କଳା, ସ୍ଥାପତ୍ୟ ଏବଂ ପ୍ରଯୁକ୍ତିବିଦ୍ୟା ବାଣିଜ୍ୟର ଛାପ ବହନ କରୁଥିଲା। ଇନ୍ଦସ୍ ଭ୍ୟାଲି ସଭ୍ୟତା, ଯାହା 5000 ବର୍ଷ ପୂର୍ବେ ବୃଦ୍ଧି ପାଇଥିଲା, ଏହାର ଅନନ୍ୟ କାରିଗରୀ ଏବଂ କଳାତ୍ମକ ଅଭିବ୍ୟକ୍ତି ପାଇଁ ଜଣାଶୁଣା। ଚାଲନ୍ତୁ ସେହି ଯୁଗକୁ ଯିବା ଯେଉଁଠାରେ ପ୍ରତ୍ୟେକ ବସ୍ତୁ ଏକ ମୂର୍ତ୍ତି ଥିଲା ଏବଂ ପ୍ରତ୍ୟେକ ମୂର୍ତ୍ତି ଏକ କାହାଣୀ। ସିନ୍ଧୁର କାରିଗରମାନେ ଚମତ୍କାର ଧାତୁ ନିର୍ମାଣକାରୀ ଥିଲେ। ପିତ୍ତଳ ନୃତ୍ୟଶିଳ୍ପୀର ପ୍ରତିମୂର୍ତ୍ତି ସେହି ଯୁଗର କାଷ୍ଟିଂ ଟେକ୍ନିକ୍ ପଦ୍ଧତିର ମୂକ ସାକ୍ଷୀ। ତମ୍ବା, ପିତ୍ତଳ ଏବଂ ସୀସା ଦ୍ୱାରା ନିର୍ମିତ ଅସ୍ତ୍ର, ଉପକରଣ ଏବଂ ସାଜସଜ୍ଜା ବସ୍ତୁ ଏଗୁଡ଼ିକ ତାଙ୍କ ଧାତୁ କାର୍ଯ୍ୟର ଉଚ୍ଚତାକୁ ପ୍ରତିଫଳିତ କରେ। ମାଟିର ଚକ ସେହି ଯୁଗର କଳାକାରମାନଙ୍କ ହାତରେ ଜୀବନ ଗଠନର ଏକ ଉପକରଣ ଥିଲା। ପେଣ୍ଟେଡ୍ ପଟ୍ରି, ଯେଉଁଥିରେ ଉଦ୍ଭିଦ, ପ୍ରାଣୀ ଏବଂ ଜ୍ୟାମିତିକ ଚିତ୍ର ଅଙ୍କାଯାଇଥିଲା, ଏହା କଳା ଏବଂ ଉପଯୋଗିତାର ଏକ ଚମତ୍କାର ମିଶ୍ରଣ। ପିଲାମାନଙ୍କ ପାଇଁ ତିଆରି ମାଟି ଖେଳନା, ଚକଲଗା ଶଗଡ଼, ହୁଇସିଲ୍, ଏହା କେବଳ ଖେଳ ନୁହେଁ, ଏହା ସୃଜନଶୀଳତାର ଏକ ଉଦାହରଣ। ପଥର, ଟେରାକୋଟା ଏବଂ ଧାତୁରେ ଖୋଦିତ ମୂର୍ତ୍ତି ସିନ୍ଧୁର ଲୋକଙ୍କ ଭାବନା ଏବଂ ଭକ୍ତିକୁ ଦର୍ଶାଏ। ପୁରୋହିତ ପ୍ରତିମୂର୍ତ୍ତି ଶାନ୍ତି ଏବଂ ସମ୍ମାନର ପ୍ରତୀକ। ଏହା ସେହି ଯୁଗର ସାମାଜିକ ବୁଝାମଣାକୁ ପ୍ରତିଫଳିତ କରେ। ପଶୁ, ମାନବ ଖୋଦିତ ଏବଂ ରହସ୍ୟମୟ ପ୍ରତୀକ ସହ ଶହ ଶହ ଷ୍ଟିଆଟାଇଟ୍ କୋମଳ ପଥରର ସିଲ୍ ମିଳିଛି। ପଶୁପତି ସିଲ୍, ଯାହା ମନୁଷ୍ୟର ଚତୁର୍ଦିଗରେ ପଶୁମାନଙ୍କ ସହିତ ଯୋଗୀ ଅବସ୍ଥାରେ ବସିଥିବାର ଚିତ୍ର, ଏହା କେବଳ ଧାର୍ମିକ ନୁହେଁ ବରଂ ଗଭୀର ସାଙ୍କେତିକ କଳାର ଏକ ଉଦାହରଣ ଅଟେ। ଏହି ମୁଦ୍ରାଗୁଡ଼ିକ ବାଣିଜ୍ୟ, ପରିଚୟ ଏବଂ ଧାର୍ମିକ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିଲା। ସିନ୍ଧୁ ମହିଳା ଏବଂ ପୁରୁଷମାନେ ଅଳଙ୍କାର ପିନ୍ଧିବାକୁ ଭଲ ପାଉଥିଲେ। କାନଫୁଲ, ସୁନା, ରୂପା, ତମ୍ବା, ଶାମୁକା ଏବଂ ମୂଲ୍ୟବାନ ପଥରରେ ନିର୍ମିତ ହାର, ଏଗୁଡ଼ିକ କେବଳ ସାଜସଜ୍ଜା ନୁହେଁ ବରଂ ସାମାଜିକ ସମ୍ମାନର ପ୍ରତୀକ ଥିଲା। ଆଜି ମଧ୍ୟ ଗୁଜୁରାଟ ଏବଂ ସିନ୍ଧର କିଛି ଅଳଙ୍କାର ଡିଜାଇନ୍ ସେହି ଯୁଗର ଝଲକ ଦେଖିବାକୁ ମିଳେ। ସଭ୍ୟତା କେବଳ ଇଟା ଓ ପଥର ଦ୍ୱାରା ନିର୍ମିତ ହୋଇନଥାଏ। ସେମାନଙ୍କର ସଂସ୍କୃତି ସେମାନଙ୍କର ଆତ୍ମା ଥିଲା। ଏହା ଏପରି ଏକ ସଂସ୍କୃତି ଥିଲା ଯାହା ସୌନ୍ଦର୍ଯ୍ୟ, ସମାନତା ଏବଂ ଅନୁଶାସନରେ ସମୃଦ୍ଧ ଥିଲା। ସିନ୍ଧୁ ଉପତ୍ୟକା ସଂସ୍କୃତି ସାମୂହିକ ସଦ୍ଭାବ ଉପରେ ଆଧାରିତ ଥିଲା। ଏଠାରେ ରାଜା ଏବଂ ସମ୍ରାଟଙ୍କର କୌଣସି ଚିହ୍ନ ମିଳିନାହିଁ, ବରଂ ପ୍ରତ୍ୟେକ ସ୍ତରରେ ସମାନତାର ଭାବନା ଦୃଶ୍ୟମାନ ହୁଏ। ସଂଗଠିତ ସହର, ପରିଷ୍କାର ଡ୍ରେନ୍ ଏବଂ ସର୍ବସାଧାରଣ ସ୍ନାନାଗାର ସୂଚାଇଥାଏ ଯେ ଲୋକମାନେ ସ୍ୱଚ୍ଛତା ଏବଂ ସାମାଜିକ ଆଦର୍ଶକୁ ଗୁରୁତ୍ୱ ଦେଉଥିଲେ। ସିନ୍ଧୁ ଉପତ୍ୟକା ସଭ୍ୟତାର ଲୋକଙ୍କ ପୋଷାକ ସରଳ ଏବଂ ଆକର୍ଷଣୀୟ ଥିଲା। ପୁରୁଷମାନେ ପ୍ରାୟତଃ ଧୋତି ପରି ବସ୍ତ୍ର ପିନ୍ଧୁଥିଲେ। ମହିଳାମାନେ କେଶରେ ଫୁଲ, ଚୁଡ଼ି, ହାର କିମ୍ବା ଅଳଙ୍କାର ପିନ୍ଧୁଥିଲେ। ସୁନା, ରୂପା, ତମ୍ବା, ଶାମୁକା ଏବଂ ବିଡ୍ ନିର୍ମିତ ଅଳଙ୍କାର ସେହି ଯୁଗର ଚିତ୍ରକଳା ଏବଂ ସୌନ୍ଦର୍ଯ୍ୟକୁ ପ୍ରତିଫଳିତ କରିଥାଏ। ସିନ୍ଧୁ ଉପତ୍ୟକା ସଂସ୍କୃତିରେ କଳା ଏକ ବିଶେଷ ସ୍ଥାନ ପାଇଥିଲା। ପିତ୍ତଳ ନୃତ୍ୟଶିଳ୍ପୀ, ଯାହାର ଶରୀର ଭଙ୍ଗୀ ଏବଂ ଭାବପ୍ରବଣତା ସେମାନଙ୍କର ଧାତୁ କାର୍ଯ୍ୟର ଏକ ଅନନ୍ୟ ଉଦାହରଣ। ମାଟିହାଣ୍ଡି, ଖେଳନା ଏବଂ ପଶୁ ମୂର୍ତ୍ତି କେବଳ ଦୈନନ୍ଦିନ ବସ୍ତୁ ନୁହେଁ ବରଂ ସୃଜନଶୀଳତାକୁ ଦର୍ଶାଏ। ଛୋଟ ପିଲା ଏବଂ ବୟସ୍କମାନଙ୍କ ପାଇଁ ମଧ୍ୟ ମନୋରଞ୍ଜନର ବିକଳ୍ପ ଥିଲା। ମାଟିର ଖେଳନା ଯେପରିକି ଶଗଡ଼, ପ୍ରାଣୀ ଏବଂ ଡାଇସ୍ ଭଳି ଖେଳ ଉପକରଣ ଦର୍ଶାଏ ଯେ କେବଳ କାର୍ଯ୍ୟ ନୁହେଁ, ଖେଳ ଏବଂ ଆନନ୍ଦ ମଧ୍ୟ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତାର ସଂସ୍କୃତିରେ ଧର୍ମର ଏକ ଗଭୀର ସ୍ଥାନ ଥିଲା, କିନ୍ତୁ ବର୍ତ୍ତମାନ ଭଳି ସଂଗଠିତ ହୋଇନଥିଲା। ପଶୁପତି ସିଲ୍, ବୃକ୍ଷ, ପଶୁ ପୂଜା ଏବଂ ଶିବଲିଙ୍ଗ ପରି ପ୍ରତୀକ ସେମାନଙ୍କର ଧାର୍ମିକ ବିଶ୍ୱାସ ଏବଂ ପ୍ରକୃତି ସହିତ ସମ୍ପର୍କକୁ ପ୍ରତିଫଳିତ କରେ। ଏହି ସଂସ୍କୃତି ପ୍ରକୃତି ପ୍ରତି ଶ୍ରଦ୍ଧା ଏବଂ ନିରାଡ଼ମ୍ବର ଥିଲା। ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଉଥିଲା। ସେମାନେ ପରିବାର ଏବଂ ସମାଜର କେନ୍ଦ୍ରରେ ଥିଲେ। ସେମାନେ ବୋଧହୁଏ ଚାଷ, ହସ୍ତଶିଳ୍ପ ଏବଂ ବାଣିଜ୍ୟ ଭଳି କାର୍ଯ୍ୟରେ ମଧ୍ୟ ଭାଗ ନେଉଥିଲେ। 5000 ବର୍ଷ ପୂର୍ବେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲେ ମଧ୍ୟ ତାଙ୍କର ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଶ୍ୱାସ ଆଜି ବି ରହସ୍ୟ ଏବଂ ଅନୁସନ୍ଧାନର ବିଷୟ ହୋଇ ରହିଛି। ଖନନ ସମୟରେ ମିଳିଥିବା ଚିହ୍ନ ଆମକୁ ସେହି ସମୟର ଧର୍ମ ବିଶ୍ୱାସର ଏକ ଝଲକ ଦେଖିବାକୁ ମିଳେ। ସିନ୍ଧୁ ସଭ୍ୟତାର ଲୋକମାନେ ପ୍ରକୃତି ଏବଂ ପଶୁମାନଙ୍କୁ ଶ୍ରଦ୍ଧା କରୁଥିଲେ। ପଶୁପତି ମହାଦେବ ନାମକ ଏକ ପ୍ରସିଦ୍ଧ ସିଲ୍ ଯୋଗ ଅବସ୍ଥାରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଚିତ୍ରଣ କରାଯାଇଛି। ଏହାର ଚାରିପାଖରେ ଜଙ୍ଗଲୀ ଜୀବଜନ୍ତୁ ଘେରି ରହିଛନ୍ତି। ଏହି ପ୍ରତିଛବି ଭଗବାନ ଶିବଙ୍କ ପ୍ରାଥମିକ ରୂପ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଟେରାକୋଟା ମାତୃଦେବୀଙ୍କ ମୂର୍ତ୍ତି ପ୍ରମାଣ କରୁଅଛି ଯେ ଲୋକମାନେ ସୃଜନ ଶକ୍ତିକୁ ପୂଜା କରୁଥିଲେ। ମହିଳାଙ୍କୁ ମାତା, ପୋଷଣକାରୀ ଏବଂ ପ୍ରଜନନର ଦେବୀ ଭାବରେ ପୂଜା କରାଯାଉଥିଲା। ଏହି ବିଶ୍ୱାସ ଆମକୁ ବର୍ତ୍ତମାନ ଭାରତର ଦେବୀ ପରମ୍ପରା ସହିତ ଯୋଡ଼ିଥାଏ। କେତେକ ସ୍ଥାନରୁ ମିଳିଥିବା ସଂରଚନା, ଯେଉଁଥିରେ ଲିଙ୍ଗ ଏବଂ ଯୋନିର ପ୍ରତୀକ ମିଳିଛି, ଏହା ସୂଚିତ କରେ ଯେ ସେହି ସମୟରେ ପ୍ରଜନନ ଏବଂ ସୃଷ୍ଟିର ଶକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଥିଲା। ଶହ ଶହ ମୋହର, ଧାର୍ମିକ ପ୍ରତୀକ, ତାନ୍ତ୍ରିକ ଚିତ୍ର ଏବଂ କିଛି ଅଜ୍ଞାତ ଲିପି ଧାରଣ କରିଥିବାର ଦେଖିବାକୁ ମିଳେ। ଏଗୁଡ଼ିକୁ ଧାର୍ମିକ ରୀତିନୀତି, ବାଣିଜ୍ୟ ପରିଚୟ କିମ୍ବା ତାନ୍ତ୍ରିକ ରୀତିନୀତି ସହିତ ଜଡ଼ିତ। ସିନ୍ଧୁ ସଭ୍ୟତାରେ ଶବଦାହ କରାଯାଏ ନାହିଁ, ବରଂ ସମାଧିରେ ପୋତି ଦେବାର ପରମ୍ପରା ଥିଲା। ମୃତ ବ୍ୟକ୍ତିଙ୍କ ସହିତ ମାଟି ପାତ୍ର ଏବଂ ବେଳେବେଳେ ଖାଦ୍ୟ ମଧ୍ୟ ପୋତି ଦିଆଯାଏ। ସମାଧି ଦିଆଯାଉଥିବାରୁ ଏହି ବିଶ୍ୱାସ ଦର୍ଶାଏ ଯେ ସେମାନେ ପରବର୍ତ୍ତୀ ଜୀବନ କିମ୍ବା ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ଏହା ଏକ ଗଭୀର ଆଧ୍ୟାତ୍ମିକ ଚେତନାକୁ ପ୍ରତିଫଳିତ କରେ। ଧର୍ମ ହେଉଛି ମଣିଷର ଆତ୍ମା, ଯାହା ତାକୁ ଜୀବନ, ପ୍ରକୃତି ଏବଂ ବ୍ରହ୍ମାଣ୍ଡ ସହିତ ଯୋଡ଼ିଥାଏ। 5000 ବର୍ଷ ପୂର୍ବେ ସିନ୍ଧୁ ସଭ୍ୟତାର ଧାର୍ମିକ ତଥା ଆଧ୍ୟାତ୍ମିକ ବିଶ୍ୱାସ ଅନୁସନ୍ଧାନର ବିଷୟ ହୋଇ ରହିଆସିଛି। ଶହ ଶହ ସଭ୍ୟତା ଆସିଛି ଏବଂ ଚାଲିଯାଇଛି, କିନ୍ତୁ ଇତିହାସର ପୃଷ୍ଠାଗୁଡ଼ିକର କିଛି ରହସ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ସେମାନଙ୍କର ଭାଷା ଏବଂ ଲିପିର ରହସ୍ୟ। କିଛି ପଥର ଏବଂ ସିଲ୍ ମିଳିଥିଲା, ଯେଉଁଥିରେ ଅଜବ ପ୍ରତୀକ ଖୋଦେଇ ହୋଇଥିଲା। ପ୍ରାରମ୍ଭରେ ଏଗୁଡ଼ିକ କେବଳ କଳାର କାର୍ଯ୍ୟ ବୋଲି ଚିନ୍ତା କରାଯାଉଥିଲା, କିନ୍ତୁ ଧୀରେ ଧୀରେ ଏହା ସ୍ପଷ୍ଟ ହେଲା ଏଗୁଡ଼ିକ ବୋଧହୁଏ ଏକ ଲେଖା ପ୍ରଣାଳୀର ଅକ୍ଷର। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 400ରୁ 600 ସିନ୍ଧୁ ଲିପି ଚିହ୍ନଟ ହୋଇଛି। ଏହି ସ୍କ୍ରିପ୍ଟ ସାଧାରଣତଃ ଡାହାଣରୁ ବାମକୁ ଲେଖାଯାଏ, କିନ୍ତୁ ଏହା କୌଣସି ଜଣାଶୁଣା ପ୍ରାଚୀନ ସ୍କ୍ରିପ୍ଟ ସହିତ ମେଳ ଖାଉନାହିଁ। ଏଥିରେ ଲମ୍ବା ପ୍ରବନ୍ଧ କିମ୍ବା କୌଣସି ଧାର୍ମିକ ଗ୍ରନ୍ଥ ଲେଖାଯାଇ ନାହିଁ, କେବଳ ଛୋଟ ଛୋଟ ବାକ୍ୟ ବା ଶବ୍ଦ ଲେଖାଯାଇଛି। ଏହି ସିଲ୍ ବାଣିଜ୍ୟିକ କିମ୍ବା ସାଙ୍କେତିକ ବାର୍ତ୍ତା ବହନ କରୁଥାଇପାରେ। ସିନ୍ଧୁ ଉପତ୍ୟକା ଭାଷାକୁ ନେଇ ବୈଜ୍ଞାନିକ ଏବଂ ଭାଷାବିତ୍ମାନଙ୍କ ମଧ୍ୟରେ ଏହା କେଉଁ ଭାଷା ପରିବାରର ତା ମଧ୍ୟରେ ମତଭେଦ ରହିଆସିଛି। କେତେକ ଏହାକୁ ଏକ ପ୍ରାଚୀନ ଦ୍ରାବିଡ଼ ଭାଷା ବୋଲି ବିବେଚନା କରନ୍ତି ଏବଂ କେତେକ ଏହାକୁ ପ୍ରୋଟୋ ସଂସ୍କୃତ ସହିତ ସଂଯୋଗ କରନ୍ତି। ବୋଧହୁଏ ମୋହରଗୁଡ଼ିକ ବାଣିଜ୍ୟିକ ପରିଚୟ ପାଇଁ ବ୍ୟବହୃତ ହେଉଥିଲା। ଏହି ସିଲ୍ଗୁଡ଼ିକ ମଧ୍ୟରୁ ଅନେକ ମେସୋପଟାମିଆରୁ ମିଳିଛି, ଯାହା ସୂଚାଉଛି ଯେ ସିନ୍ଧୁର ଲୋକମାନେ ଏଗୁଡ଼ିକ ବାଣିଜ୍ୟ କାରବାରରେ ମଧ୍ୟ ବ୍ୟବହାର କରୁଥିଲେ। କୌଣସି ପ୍ରଶାସନ ବିନା ଏପରି ଏକ ସଂଗଠିତ ସଭ୍ୟତା କାର୍ଯ୍ୟ କରିପାରିବ କି? ସିନ୍ଧୁ ଉପତ୍ୟକା ସଭ୍ୟତାରେ ଜଣେ ରାଜା ଥିଲେ କି? ପ୍ରତ୍ୟେକ ଘରକୁ ଜଳ ଯୋଗାଣ, ଡ୍ରେନ୍ ସଫା କରିବା ପାଇଁ କରାଯାଇଥିବା ବ୍ୟବସ୍ଥା ଦର୍ଶାଉଛି ଯେ କିଛି କେନ୍ଦ୍ରୀୟ କର୍ତ୍ତୃପକ୍ଷ ଏହି ସମସ୍ତ ଯୋଜନାଗୁଡ଼ିକୁ ନିର୍ଦ୍ଦେଶ ଦେଉଥିଲେ। ମହେଞ୍ଜୋଦାରୋଠାରେ ଥିବା ଗ୍ରେଟ୍ ବାଥ୍ ଏବଂ ହରପ୍ପାଠାରେ ଥିବା ବିଶାଳ ଗ୍ରାନାରୀ ଉଭୟ ସୂଚିତ କରେ ଯେ କେତେକ ବ୍ୟକ୍ତି କିମ୍ବା ଶ୍ରେଣୀ ଏହି ଉତ୍ସଗୁଡ଼ିକୁ ନିୟନ୍ତ୍ରିତ କରୁଥିଲେ। କୃଷିରୁ ମିଳିଥିବା ଶସ୍ୟକୁ ସଂରକ୍ଷଣ କରିବା ଏବଂ ପରେ ଏହାକୁ ବଣ୍ଟନ କରିବାର କାର୍ଯ୍ୟ କେବଳ ଏକ ସଂଗଠିତ ପ୍ରଶାସନ ଦ୍ୱାରା କରାଯାଇପାରିବ। ସମଗ୍ର ସିନ୍ଧୁ କ୍ଷେତ୍ରରେ ସମାନ ଆକାରର ଇଟା, ସମାନ ସ୍କ୍ରିପ୍ଟ ଏବଂ ବସ୍ତ୍ର ସୂଚିତ କରେ ଯେ ଏକ ଏକୀକୃତ ପ୍ରଶାସନିକ ବ୍ୟବସ୍ଥା ଥିଲା। ଏକ ବୃହତ ରାଜ୍ୟ କିମ୍ବା ବିଭିନ୍ନ ସହର ମଧ୍ୟରେ କିଛି କେନ୍ଦ୍ରୀୟ ସମନ୍ୱୟ ଥିଲା। କୌତୂହଳର ବିଷୟ ହେଉଛି, ଇନ୍ଦୁସ୍ ଭ୍ୟାଲି ସଭ୍ୟତାରେ କୌଣସି ସ୍ଥାନରେ ରାଜାଙ୍କର ମୂର୍ତ୍ତି, ପ୍ରଚୁର ଅସ୍ତ୍ରଶସ୍ତ୍ର କିମ୍ବା ଦୁର୍ଗର ଚିହ୍ନ ନାହିଁ। ବୋଧହୁଏ ଏହି ସମାଜ ଶାନ୍ତିପୂର୍ଣ୍ଣ ଥିଲା, ଯେଉଁଠାରେ କ୍ଷମତା ନିୟନ୍ତ୍ରିତ ଢଙ୍ଗରେ ଏବଂ ଜନସାଧାରଣଙ୍କ ପାଇଁ ବ୍ୟବହାର କରାଯାଉଥିଲା। କେତେକ ବିଦ୍ୱାନ ବିଶ୍ୱାସ କରନ୍ତି ଯେ ଏହି ସଭ୍ୟତାରେ ରାଜା ଏବଂ ରାଣୀ ଭଳି ପଦବୀ ନଥିଲା। ଏହା ନଗର ସଭା ମାଧ୍ୟମରେ ପରିଚାଳିତ ହେଉଥିଲା, ଯେଉଁଠାରେ ଅଗ୍ରଣୀ ନାଗରିକମାନେ ସହରର ଯୋଜନାଠାରୁ ଆରମ୍ଭ କରି ବାଣିଜ୍ୟ ନୀତି ପର୍ଯ୍ୟନ୍ତ ସବୁ ବିଷୟରେ ନିଷ୍ପତ୍ତି ନେବାକୁ ଏକାଠି ହେଉଥିଲେ। କେବେ ଏଠାରେ ଜୀବନର ହୃଦସ୍ପନ୍ଦନ ପ୍ରତିଫଳିତ ହୋଇଥିଲା। ସହରଗୁଡ଼ିକ ଜୀବନ୍ତ ଥିଲା, ରାସ୍ତାଘାଟରେ ବ୍ୟବସାୟ ଚାଲିଥିଲା ଏବଂ ଘରେ ଘରେ ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। କିନ୍ତୁ ସବୁକିଛି ସମୟ ଗର୍ଭରେ ନଷ୍ଟ ହୋଇଗଲା। ଆଜି କେବଳ କିଛି ଧ୍ୱଂସାବଶେଷ, ସିଲ୍ ଏବଂ ଶ୍ମଶାନ ରହିଯାଇଛି, ଯାହା ଏହି ସଭ୍ୟତାର ଶେଷ ଅଧ୍ୟାୟକୁ ପ୍ରମାଣ କରିଥାଏ। ସିନ୍ଧୁ ଉପତ୍ୟକାର ପ୍ରମୁଖ ସହର ହରପ୍ପା, କାଳିବଙ୍ଗା, ଲୋଥାଲ ଏବଂ ରାଖିଗଡ଼ିରେ ସମାଧିସ୍ଥଳ ଦେଖିବାକୁ ମିଳେ। ସିନ୍ଧୁ ଉପତ୍ୟକା କବରଗୁଡ଼ିକ ବିଭିନ୍ନ ପ୍ରକାରର ଥିଲା। ଏକ୍ସଟେଣ୍ଡେଡ୍ ବ୍ୟୁରିଆଲ୍, ଯେଉଁଥିରେ ଶବକୁ ସିଧା ରଖାଯାଉଥିଲା, ଫ୍ଲେକ୍ସଡ୍ ବ୍ୟୁରିଆଲ୍, ଯେଉଁଥିରେ ଶରୀରକୁ ଫୋଲ୍ଡ କରି ରଖାଯାଉଥିଲା ଏବଂ ବେଳେବେଳେ ଦ୍ୱିତୀୟ ଥର ସମାଧି ଦେବାର ପରମ୍ପରା ମଧ୍ୟ ଦେଖାଯାଏ। ଏହା ସୂଚିତ କରେ ଯେ ମୃତ୍ୟୁ ବିଷୟରେ ଜଟିଳ ତଥା ବିକଶିତ ଧାର୍ମିକ କିମ୍ବା ସାଂସ୍କୃତିକ ଦୃଷ୍ଟିକୋଣ ଥିଲା। ହରିୟାଣାର ରାଖିଗଡ଼ିରୁ ମିଳିଥିବା ଏକ ମହିଳା କଙ୍କାଳ ଇତିହାସରେ ଏକ ନୂଆ ମୋଡ଼ ଆଣିଛି। ଡିଏନ୍ଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଲୋକମାନେ ସ୍ଥାନୀୟ ଥିଲେ, ନା ଏମାନେ ଆର୍ଯ୍ୟ ଆକ୍ରମଣକାରୀ ଥିଲେ ନା ସମ୍ପୂର୍ଣ୍ଣ ବାହାରର ଲୋକ। 5000 ବର୍ଷ ପୂର୍ବେ ଟାଉନ୍ ପ୍ଲାନିଂ, ବାଣିଜ୍ୟ, କଳା ଏବଂ ସଂସ୍କୃତି କ୍ଷେତ୍ରରେ ଏକ ସଭ୍ୟତା ବିଶ୍ୱଠାରୁ ବହୁ ଆଗରେ ଥିଲା। ସେହି ସଭ୍ୟତା ହଠାତ୍ ଅଦୃଶ୍ୟ ହୋଇଗଲା। କୌଣସି ଯୁଦ୍ଧର ଚିହ୍ନ ନାହିଁ, କୌଣସି ଆକ୍ରମଣର ପ୍ରମାଣ ନାହିଁ। ତେବେ ସିନ୍ଧୁ ଉପତ୍ୟକା ସଭ୍ୟତା କିପରି ସମାପ୍ତ ହେଲା? ଖ୍ରୀଷ୍ଟପୂର୍ବ 1900 ପରେ ସବୁକିଛି ଧୀରେ ଧୀରେ ଶେଷ ହେବାକୁ ଲାଗିଲା। ସହରଗୁଡ଼ିକ ଖାଲି ହେବାକୁ ଲାଗିଲା, ବାଣିଜ୍ୟ ବନ୍ଦ ହୋଇଗଲା, ଲିପିଗୁଡ଼ିକ ଅଦୃଶ୍ୟ ହୋଇଗଲା। ବୈଜ୍ଞାନିକ ତଥା ପ୍ରତ୍ନତତ୍ତ୍ୱବିତ୍ଙ୍କ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ସିନ୍ଧୁ ଉପତ୍ୟକା ସଭ୍ୟତାର ପତନର ଏକ ପ୍ରମୁଖ କାରଣ ହୋଇପାରେ। ଘାଗର ହାକ୍ରା ନଦୀ, ଯାହାକୁ କିଛି ପୁରାତତ୍ତ୍ୱବିତ୍ ସରସ୍ୱତୀ ଭାବରେ ବିବେଚନା କରନ୍ତି, ଧୀରେ ଧୀରେ ଶୁଖିଗଲା। ନଦୀର ଶୁଷ୍କତା କୃଷି ଉପରେ ପ୍ରଭାବ ପକାଇଲା ଏବଂ ଲୋକମାନେ ସହର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ମହେଞ୍ଜୋଦାରୋ ପରି ସହରରେ ବାରମ୍ବାର ବନ୍ୟା ହେବାର ପ୍ରମାଣ ଅଛି। ଗ୍ରେଟ୍ ବାଥ୍ ଏବଂ ଘରଗୁଡ଼ିକରେ ଜମା ହୋଇଥିବା ପଟୁମାଟି ସ୍ତର ସୂଚିତ କରେ ଯେ ଲଗାତାର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା। ପ୍ରାକୃତିକ ବିପର୍ଯ୍ୟୟ ଧୀରେ ଧୀରେ ଏହି ମହାନ ସଭ୍ୟତାକୁ ଧ୍ୱଂସ କରିବାକୁ ଲାଗିଲା। କିଛି ବିଦ୍ୱାନ ଏହା ବିଶ୍ୱାସ କରନ୍ତି ଯେ ଆର୍ଯ୍ୟମାନଙ୍କ ଆଗମନ ସିନ୍ଧୁ ଉପତ୍ୟକା ସଭ୍ୟତାକୁ ପ୍ରଭାବିତ କରିଥିଲା, କିନ୍ତୁ ଏହି ମତ ବିବାଦୀୟ ଅଟେ। ସିନ୍ଧୁ ସଭ୍ୟତା କ'ଣ ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଗଲା କିମ୍ବା ଏହା ଏକ ନୂତନ ରୂପ ନେଲା? କିଛି ଲୋକ କୃଷିକୁ ଆଧାର କରି ଏକ ନୂତନ ଜୀବନ ଆରମ୍ଭ କରିବା ପାଇଁ ସହରରୁ ଗାଁକୁ ଚାଲିଗଲେ। ସଭ୍ୟତା ଜନ୍ମ ନିଏ ଏବଂ ଦିନେ ନା ଦିନେ ଇତିହାସରେ ଲୋପ ପାଇଯାଏ, କିନ୍ତୁ ସିନ୍ଧୁର ମାଟି, ପାଣି, ପବନ, କଳା, ସଂସ୍କୃତି ଆଜି ବି ଅମର ହୋଇ ରହିଛି।